শিক্ষাকে নিযুক্তি আমার দাবি, আমার দাবি, আমার দাবি, শিক্ষাকে নিযুক্তি আমার দাবি, আমার দাবি, আমার দাবি। শিক্ষা বিভাগৰ অব্যৱস্থা ঘেৰৰে কুৰুবলা চৰকাৰী উচ্চ প্ৰাথমিক বিদ্যালয় চৰকাৰ শিক্ষা বিভাগক নেই ডিণ্ডিম পিটুথিবা বেলে ইয়াৰ নগ্ন চিত্ৰ এবে দেখিবাকু মিলিছি নবৰংপুৰ জিলা ৰাইঘৰ ব্লক দেৱাগাঁও পঞ্চায়ত অন্তৰ্গত কুৰুবলা চৰকাৰী উচ্চ প্ৰাথমিক বিদ্যালয় ঠাৰে ছাত্ৰ ছাত্ৰী ও অভিভাৱকৰ কহিবা অনুযায়ী দীৰ্ঘ 4 মাহ হ'লা এই বিদ্যালয়ৰে ছাত্ৰ ছাত্ৰীৰ মধ্যাহ্ন ভোজন পাই চাউল নাহি 10টাৰু 4টা পৰ্যন্ত পিলামানে বক উপাসৰে পাঠ পঢ়ুথিবা বেলে 192 ছাত্ৰ ছাত্ৰীଙ୍କ ପାଇଁ ମାତ୍ର 4 ଜଣ ଶିକ୍ଷକ ରହିଛନ୍ତି। ଶ୍ରେଣୀ ଗୃହର ଅଭାବ ଯୋଗୁଁ ଗୋଟିଏ କୋଠରୀରେ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି। ଏ ସମସ୍ତ ସମସ୍ୟାକୁ ନେଇ ଅଭିଭାବକମାନେ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହୁଛନ୍ତି। ତେଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଓ ଯଥାଶୀଘ୍ର ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଏହାର ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଶିକ୍ଷା ବିଭାଗ କେବେ ଏହି ବିଦ୍ୟାଳୟର ସମସ୍ୟାକୁ ସମାଧାନ କରୁଛନ୍ତି। ପିଲା ଅଧିକ ଅଛନ୍ତି, ଆମର 40 ଜଣ ଶିକ୍ଷକକୁ 8ଟା ଶ୍ରେଣୀ, ଗୋଟେ ଶ୍ରେଣୀରେ 70 ପିଲା ବସୁଛନ୍ତି, ଗୋଟେ ଶ୍ରେଣୀରେ 42 ପିଲା ବସୁଛନ୍ତି, ଗୋଟେ 30, ଗୋଟେ 27, ଗୋଟେ 22, ଏମିତି ପିଲା ପଢ଼ୁଛନ୍ତି 5ଟା ଶ୍ରେଣୀରେ। ଆମେ ଶିକ୍ଷକ ହେଲା 4 ଜଣ, ତା ଭିତରେ ମୁଁ ପ୍ରଧାନ ଶିକ୍ଷକ, ମୁଁ ପ୍ରାୟ ଅଫିସ୍ କାମ ରହୁଛି, 3 ଜଣ ଶିକ୍ଷକ 3ଟା ଶ୍ରେଣୀରେ ବସିଯାଉଛି, ଆଉ 2ଟା ଶ୍ରେଣୀ ପ୍ରାୟ ଫାଙ୍କା ପଡ଼ୁଛି, ସେଠି ତ ପିଲାମାନେ ହୁହା କରୁଛନ୍ତି, ମୁଁ ଯାଇକି ମଝିରେ ମଝିରେ 2ଟା ଶ୍ରେଣୀକୁ କଣ୍ଟ୍ରୋଲ କରୁଛି। ସେଇଟା ପାଇଁ ଗାଁବାଲା ମାନେ ଆମର ପ୍ରେସିଡେଣ୍ଟ ଦିନେ ଆସି ଦେଖିଲେ, ସେ କହିଲେ ଏମିତି ତ ସ୍କୁଲ ଚାଲିପାରିବନି, ଆମେ ଲେଖିକି ଜଣାଇବା ଅଫିସକୁ କ'ଣ କରୁଛନ୍ତି। ମୁଁ କହିଲି ଆପଣମାନେ ବୁଝନ୍ତୁ କ'ଣ କରିବେ, ଆପଣମାନେ ଜାଣିବେ, ଆମର ଶିକ୍ଷକ ଅଭାବ ଆପଣମାନେ ଦେଖିଲେ ଆପଣ ଯାହା କରିବେ କରିବେ। ସେ ଗାଁବାଲା ମାନେ ଲେଖିକି ଦେଲେ, ଆମର ପ୍ରେସିଡେଣ୍ଟ ସ୍କୁଲ ପ୍ରେସିଡେଣ୍ଟ ଲେଖିକି ଦେଲେ ଆମର ଶିକ୍ଷକ ଅଭାବ ବୋଲିକି, ଅଫିସର ମାନେ କ'ଣ କହିଲେ ସିଏ ମୋର ପ୍ରେସିଡେଣ୍ଟ ଜାଣିବେ, ଆଉ କିଛି କହିନାହାନ୍ତି। ମୋ ନାଁ ରାଜକୁମାର ଗଣ୍ଡ, ଗ୍ରାମ କୁରୁବେଲା, ଆଉ ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁରୁବେଲାରୁ ଆମର ଚାବି ତାଲା ପକାଇଥିଲୁ ପିଲାମାନେ ସାଙ୍ଗରେ, ଆହୁରି ଆମର ଗ୍ରାମର ଅଭିଭାବକମାନେ ସମସ୍ତେ ମିଶିକିନା 9ଟାରୁ ଚାବି ତାଲା ପକାଇଥିଲୁ। ହେଲେ ଆମର ଗାଁରେ ଟିଚର 4 ଜଣ ଅଛନ୍ତି, ଏବେ ଆମକୁ ଦରକାର ଆଉ 3 ଜଣ, 4 ଜଣ ଶିକ୍ଷକ 192 ପିଲାକୁ ପାଠ ପଢ଼ାଇ ପାରୁନାହାନ୍ତି, ସେଥିପାଇଁ ଆମକୁ ଶିକ୍ଷକ ଦରକାର। ଆହୁରି ଶ୍ରେଣୀ ଗୃହ ବି କମ୍ ହେଉଛି, ହେଲେ ପ୍ରଥମ ଦ୍ୱିତୀୟ ତୃତୀୟ ଶ୍ରେଣୀର ପିଲାମାନେ ଗୋଟେ କ୍ଲାସ୍ରେ ବସିଥାନ୍ତି। ଆହୁରି ରୋଷେଇ ଘର ଛାତ ଉପରେ ବି ପାଣି ପଡ଼ୁଛି ବୋଲି ଅନୁରୋଧ କରୁଛୁ ଆମେ, ଯଥାଶୀଘ୍ର ଜଲ୍ଦି ଶିକ୍ଷକ ଯଦି ଆସିଥାନ୍ତେ ଆମ ଗାଁରେ ବହୁତ ସୁବିଧା ହୋଇଥାନ୍ତା ବୋଲି। ନବରଙ୍ଗପୁରରୁ ନେହା ରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।